नमो भगवते वासुदेवाय। प्रथमस्कन्ध नवमोऽध्याय। सकल धर्म राजागे निरोपी भीष्म अनुरागे। कृष्णचरणे स्तुतिवाद नवमोऽध्याय संवाद। सुत उवाच एमन्ते प्राणि बधभय निवेदी धर्म रतनाय। सकल धर्म ज्ञानार्थे विजय कले निज रथे। मिलिले कुरुक्षेत्रे जाई भीष्म अछन्ति जाहि सोई। राजा संगते चारि भ्राते सजा होइले जे झारथे। उत्तम अश्व नाना वर्ण शोभावे रत्न विभूषण। ताहांक संगे विप्रजने गमन कले तो समने। गोविंद नंदी घोषरथे बसिले अर्जुन संगते। पांडव मध्ये युधिष्ठिर कियवा देवा पटान्तर। गुह्यक गण मध्यगते कुबेर प्रकाशजेमन्ते। एमन्ते कुरुक्षेत्र गले पाण्डवे गोविन्दं कतुले। सरसायने गंगासुत देखिले राजा धर्मसुत। अवनी पृष्ठे मोहगत किवा अमर भूमिगत। पांडवे गोविंदर तुले भीष्मचरणे प्रणमिले। ब्रह्मर्षि देव ऋषि गणे अपरे राजा ऋषि माने। मिलिले जाई कुरुक्षेत्रे भीष्मको देखिबार अर्थे। पर्वत नामे महाऋषि धौम्य नारद तुले मिशि। बादरायण बृहदस्व
ଭରଦ୍ୱାଜଙ୍କ ସଙ୍ଗେ ଶିଷ୍ୟ ରେଣୁକା ସୁତ ପରଶୁରାମ ବଶିଷ୍ଠ ଇନ୍ଦ୍ର ପ୍ରମଦନ ତ୍ରିତସୀତ ଗୃଶ୍ଚ ମଦ ଗୌତମ କକ୍ଷୀବାନ ସିଦ୍ଧ ଅତ୍ରିକୌଶିକ ସୁଦର୍ଶନ କଶ୍ୟପ ଅଙ୍ଗିରସ ନାମ ନିର୍ମଳ ଚେତା ବ୍ରହ୍ମଚାରୀ ମିଳିଲେ ସୁକ ଆଦି କରି ଏମନ୍ତେ ସର୍ବ ମୁନି ଜନେ ମିଳିଲେ ଭୀଷ୍ମ ସନ୍ନିଧାନେ ମୁନିଙ୍କି ଦେଖି ବସୁତ୍ତମ ଶୟନେ କଲେ ଯେ ପ୍ରଣାମ ଧର୍ମଜ୍ଞ ଗଙ୍ଗାର କୁମାର ଦେଶ କାଳଜ୍ଞ ମହାଧୀର ତେଣୁ ପୂଜିଲେ କେ ମୁନିଙ୍କି ଦୃଢ଼ ମାନସିକେ ମାୟାରେ ଯେ ଧରେ ଶରୀର ଅନାଦି ପ୍ରଭୁ ନିରାକାର କୃଷ୍ଣଙ୍କୁ ହୃଦୟରେ ବସାଇ ପୂଜିଲେ ଦୃଢ଼ ଚିତ୍ତ ହୋଇ ପ୍ରେମେ ବିନୟ ଭାବ ହୋଇ ନିକଟେ ଥିବା ପାଞ୍ଚ ଭାଇ ପାଣ୍ଡୁପୁତ୍ରଙ୍କୁ ଦୟା ଚିତ୍ତେ ଭାବେ ବୋଲନ୍ତି ଅଶ୍ରୁ ନେତ୍ରେ ଭୀଷ୍ମ ଉବାଚ ଏ ବଡ଼ କଷ୍ଟ ମୋର ଚିତ୍ତେ ଏ ପାଞ୍ଚ ଭାଇ କୁନ୍ତି ସୁତେ ବନେ ବଞ୍ଚିଲେ କଷ୍ଟ କର୍ମେ ଜୀବନ ପୋଷି ବିପ୍ରଧର୍ମେ ଯେଣୁ ଗୋବିନ୍ଦ ଆଶ୍ରେ ଥିଲେ ଅନେକ ସଙ୍କଟ ଉତ୍ତରିଲେ ସ୍ୱାମୀ ମରଣେ କୁନ୍ତି ସାଧୁ ସ୍ୱଭାବେ ବାଳକୁଳବଧୂ ପୁତ୍ରଙ୍କ ତୁଲେ ବହୁ କ୍ଲେଶେ ଦୁଃଖେ ବଞ୍ଚିଲା ବନବାସେ କାଳର ବଶ ଏ ଜଗତ ପ୍ରାଣୀ ଏ କାଳର ଆୟତ ସେ କାଳ ବସେ ସର୍ବେ ଚଳି ପବନେ ଜହ୍ନେ ଘନାବଳି ଯେ କୁଳେ ରାଜା ଧର୍ମସୁତ ରକ୍ଷକ ଭୀମ ଗଦାହସ୍ତ ଅର୍ଜୁନ ଯହିଁ ଧନୁଧରେ ଯହିଁ ଗୋବିନ୍ଦ ରକ୍ଷା କରେ ସେ କୁଳେ ପଡ଼ଇ ବିପତ୍ତି ଏମନ୍ତ ବିଧାତାର ଗତି ଏ କୃଷ୍ଣ ମନେ କିବା ଥାଇ ତାହା ତ କେହି ନ ଜାଣଇ କେ ଜାଣିପାରେ ତାର ଗତି ଯହିଁ ପଣ୍ଡିତେ ଭ୍ରମହନ୍ତି ସଂସାର କର୍ମର ଆୟତ ଏହା ତୁ ଜାଣ କୁନ୍ତି ସୁତ ଏଣୁ ତୁ କିଛି ହୀନ ଭାଳ ଅନାଥ ପ୍ରଜା ଏବେ ପାଳ ଦେଖ ଏ ଆଦି ନାରାୟଣ ଜଗତ ପରମ କାରଣ ମାୟାରେ ଲୋକ ମନହରି ଯାଦବ ବଂଶେ ଅବତରି ଏହାର ଅନୁଭାବ ଗତି କିଛି ଜାଣଇ ପଶୁପତି ନାରଦ ଜାଣେ ଭାବ ଘେନି କିବା କପିଳ ମହାମୁନି
ତୁ କୃଷ୍ଣ ମହିମା ନ ଜାଣି ମାତୁଳ ସୁତ ପ୍ରାୟମଣି। ପ୍ରିୟ ସୁହୃଦ ମିତ୍ର ପରି ସଚିବ ବୁଦ୍ଧି କିଆ ଚରି। ଏହାଙ୍କୁ ଦୈତ୍ୟରେ ନିଯୋଗୀ ପେଶିଲୁ ପଞ୍ଚଗ୍ରାମ ମାଗି। ସୁହୃଦ ପଣେ ସ୍ନେହ କରି ରଥେ ସାରଥି ପଣେ ବରି। ଯହୁଁ ଏ ପ୍ରଭୁ ଭାବଗ୍ରାହୀ ସ୍ୱଭାବେ ପରାପର ନାହିଁ। ଏଣୁ ତା ଉଚ୍ଚ ନିଚ କର୍ମ ଯୋଗ୍ୟ ଅଯୋଗ୍ୟ ସବୁ ସମ। ତଥାପି ଭକତଙ୍କ ହିତେ ଦେଖ ଈଶ୍ୱର ଦୟା କେତେ। ମୋ ଜୀବ ଛାଡ଼ିବାର କାଳେ ମିଳିଲା ସର ଶଯ୍ୟା ତଳେ। ଯାର ଚରଣେ ଭକ୍ତି ବଳେ ନିଶ୍ଚଳ ମନେ ଅନ୍ତକାଳେ। ତୁଣ୍ଡେ ଯେ ନାମ ଉଚ୍ଚାରନ୍ତି ପରମ ପଦେ ସେ ମିଶନ୍ତି। କର୍ମ ବାସନା ଯାଇ ଦୂର ଏମନ୍ତ ମହିମା ଯାହାର। ସେ ଦେବ ଦେବ ଭଗବାନ ଭାବେ ଜାଣିଲେ ମୋର ମନ। ପ୍ରଫୁଲ୍ଲ କମଳ ଲୋଚନ ସୁନ୍ଦର ହସିତ ବଦନ। ଚକ୍ର ସହିତେ ଚାରି ବାହୁ ସେ ମୋର ଧ୍ୟାନ ପଥେ ରହୁ। ଅଗ୍ରେ ପ୍ରକାଶ ହେଉ ମୋର ମୁହିଁ ଛାଡ଼ିବି କଳେବର। ସୁତ ଉବାଚ ଭୀଷ୍ମ ବଚନ କର୍ଣ୍ଣେ ଶୁଣି ଧର୍ମନନ୍ଦନ ମନେ ଗୁଣି। ଭୀଷ୍ମଙ୍କୁ ଶର ତଳପେ ଚାହିଁ କର ଯୁଗଳ ଶିରେ ଦେଇ। ବିବିଧ ଧର୍ମ ପଚାରିଲେ ଅଶେଷ ମୁନି ଗଣ ତୁଲେ। ସ୍ୱଭାବ ଧର୍ମ ଯେ ଜଗତେ ଚତୁର ବର୍ଣ୍ଣାଶ୍ରମ ମତେ। ରାଗ ବୈରାଗ୍ୟ ଆଦି କରି ଯେ ମାର୍ଗେ ସଂସାରୁ ନିସ୍ତରି। ଯେ ଦାନ ଧର୍ମ ରାଜ ଧର୍ମ ମୋକ୍ଷ ସାଧନେ ଯେତେ କର୍ମ। ଯଥା ବିଭାগে ଯେତେ କରି ଗୃହୀବନସ୍ଥ ବ୍ରହ୍ମଚାରୀ। ସ୍ତ୍ରୀ ଜନ୍ମର ଯେବା ଧର୍ମ ଯେ ବିଷ୍ଣୁ ଭକତଙ୍କ ଧର୍ମ। ଧର୍ମାର୍ଥ କାମ ମୋକ୍ଷ ଆଦି ଯେତେ ପ୍ରକାରେ ଯାହା ସାଧି। ସକଳ କହିଲେ ହରଷେ ନାନା ଆଖ୍ୟାନ ଇତିହାସେ। ଏମନ୍ତେ କହୁଁ କହୁଁ ଧର୍ମ ଭୀଷ୍ମର ଚିତ୍ତେ କାଳ ଭ୍ରମ। ସିଦ୍ଧ ପୁରୁଷ ଯୋଗ ବଳେ ଯାହା ଚିନ୍ତନ୍ତି ଅନ୍ତ କାଳେ। ସେ କାଳ ଅତି ପୁଣ୍ୟ ଧାମ ଉତ୍ତରାୟଣ ଯାର ନାମ। ସେ କାଳ ଆଗମନ ଦେଖି ସଂକୋଚ କଲେ ବେନି ଆଖି। ସହସ୍ର ସହସ୍ର ବଚନ ଶୁଣାଇ ହୋଇଲେ ମୌନ। ତକ୍ଷଣେ ବିଷ୍ଣୁ ଭାବ ଘେନି
गंगानंदन हेले तूने। सर्वसंहारी दृष्टि मन कृष्णचरणे सावधान। श्रीहरि अछि अग्रे वसी चतुर्भुज परकाशी। पीतवसन कटी भागे बिजुली जेन्हे नील मेघे। एमंत कृष्ण रूप हेजी भाव गदगदे चक्षु बुझी। धारणा जोगे ध्यान करी संशय दूरे परिहरी। युद्धर श्रम जेते थिला तक्षणे शरीर छाड़िला। इंद्रिय अर्थे जेते कर्म चित्त छाड़िला माया भ्रम। अंतरे बेनी कर जोड़ी बोले गोविंद पादे पड़ी। भीष्म उवाच एमंत भावे मन मोर तृष्णावर्जित निर्विकार। कृष्ण रहिउ समर्पण जे हरि भक्त तारण। जार महिमा जोगी जने चिंती न पांती जोग ध्याने। स्वसुखे थाई अविरते प्रकृति बसे विश्वार्थे। प्रकृति तहु ए जगत प्रवाह रूपे आतजात। तमाल पत्र प्राय वर्ण जे रूपे मोहे त्रिभुवन। पीतवसन कटी सोहे प्रकाशे रवि रश्मि प्राय। अलकावृत कपोल विराजे वदन कमल। अर्जुन सखा पाद तले मो चित्त रहु सुनिश्चले। संग्रामे अश्वधूलिकाये शिरवदन धूलिमये। विराजे स्वेद कणांगे विविध अलंकार संगे। मोहर तीक्ष्ण बाणपंती जार कवचे झलकंती। से रूपे रहु मोर मन जे भव जळु परित्राण। जे हरि अर्जुन वचने रथ निवेशी मध्यस्थाने। अनाही कटाक्ष लोचने आयुष हरे परसन्ने। से पार्थ सखार चरण निरते थाउ मोर मन। युद्धर अर्थे कोप भरी सकल वीरे शस्त्र धरी। समरे देखी बंधुजन दयारे न जूझे अर्जुन। अनेक आत्मविद्या देला ताहार कुमति हरिला। तार चरणे मोर मति निश्चले हेउ आत्मरति। मोहर तुले सत्य कला शस्त्र न धरी विबोइला। मोहर तीक्ष्ण बाणे कोपी मोह वचने सत्य स्थापी। तक्षणे चक्र घेनी हस्ते रथु धाइला भूमि गते। स्वधर्म समारे उपेखी सिंह जे सने गज देखी। धामन्ते अवनी कंपिला उत्तरी कंधु उड़ी गला। चक्र उंचाई महाकोपे
ମିଳିଲା ମୋହର ସମୀପେ। ମୁଆତ ତାଇ ପଣେ ସନ୍ଧି ଅନେକ ବାଣର ସେ ବିନ୍ଧି। ବିଚ୍ଛିନ୍ନ କଲି ସ୍ନେହା ଅଙ୍ଗେ ଦେଖି ଧାଇଁଲା ଅତି ବେଗେ। ରୁଧିର ଭୂଷଣ ଶରୀର ଅର୍ଜୁନ ବାକ୍ୟ କରି ଦୂର। ହରିବା ପାଇଁ ମୋର ପ୍ରାଣ ମୁଁ ଏବେ ପଶିଲି ଶରଣ। ବିଜୟ ରଥେ ଯେ ସାରଥି ରଥ ଆରୋହୀ ଶୁଭ ଚିନ୍ତି। ହୟଙ୍କ ରଶ୍ମି ଯେହୁ ଧରେ ସେ ରୂପେ ମନ ରହୁ ସ୍ଥିରେ। ସଂଗ୍ରାମ କରି ଯେତେ ମଲେ ତା ମୁଖ ଦେଖି ତରିଗଲେ। ଏବେ ମୋହର ଅନ୍ତ କାଳେ ମୋ ଚିତ୍ତର ମୁଁ ତାପୟରେ। ଗୋପନଗରେ ବୃନ୍ଦାବନେ ରାସ ଉତ୍ସବେ ଗୋପୀଜନେ। ଲଳିତ ଗତି ସୁବିଳାସ ମନଜ୍ଞ ଦୃଷ୍ଟି ମନ୍ଦହାସ। ଯାହାର କୃତ୍ୟ ଅନୁସରି ଉନ୍ମାଦେ ତା ଭାବ ଆଚରି। ଯାହାର ସଙ୍ଗେ ଭାବ କରି ଭବସାଗରୁ ଗଲେ ତରି। ଶ୍ରୀକୃଷ୍ଣ ଚରଣ କମଳେ ମୋ ମନ ରହୁ ସୁନିଶ୍ଚଳେ। ଧର୍ମନନ୍ଦନ ଯଜ୍ଞ କାଳେ ଋଷି ବ୍ରାହ୍ମଣ ରାଜା ମେଳେ। ଯାହାର ପାଦେ ଅର୍ଘ୍ୟ ଦେଇ ସୁଖେ ସୁନ୍ଦର ମୁଖ ଚାହିଁ। ସକଳେ ଗଲେ ମୋକ୍ଷ ମାର୍ଗେ ସେ ବେଦି ସେ ମୋର ଆଗେ। ଯାହାର ଜନ୍ମ ଜଣା ନାହିଁ ଜାତହୁଁ ଜାତ ସର୍ବଦେହି। ନିର୍ମଳ ଆତ୍ମା ରୂପ ହୋଇ ପ୍ରାଣୀଙ୍କ ହୃଦେ ଯେ ବସଇ। ଯେ ରୂପେ ଦୃଷ୍ଟି ଭେଦେ ରବି ଅନେକ ବୋଲି ଅନୁଭବି। ସେ ହରିପାଦ ଯୁଗେ ଭଜି ପଶିଲି ଭବ ମୋହ ତେଜି। ସୁତ ଉବାଚ ଗୋବିନ୍ଦେ କରିଣ ସଙ୍ଗତି ମନ ବଚନେ ଦୃଷ୍ଟି ବୃତ୍ତି। ଆତ୍ମାରେ ଆତ୍ମା ସ୍ଥିର କରି ପବନେ ପବନ ସଂଘରି। ଦେଖନ୍ତି ସୁର ନର ମୁନି ଗଙ୍ଗାନନ୍ଦନ ହେଲେ ତୁନି। ଶରୀର ତେଜି ଭାବ ମୋହେ ପଶିଲେ ଗୋବିନ୍ଦର ଦେହେ। ଭୀଷ୍ମ ମରଣ ଜାଣି ଭଲେ ଯେ ଅବା ଥିଲେ କୃଷ୍ଣ ତୁଲେ। ମୌନେ ବସିଲେ ସମସ୍ତେ ପକ୍ଷିଏ ଯେହ୍ନେ ଦିନାନ୍ତେ। ତକ୍ଷଣେ ଦୁଦୁମ୍ବି ସୁବୋଧ ଦେବ ମାନବେ କଲେ ବାଦ୍ୟ। ସାଧୁ ଶବଦ ଶୂନ୍ୟେ ସ୍ଫୁରେ ପୁଷ୍ପ ବରଷେ ନିରନ୍ତରେ। ତକ୍ଷଣେ ଯୁଧିଷ୍ଠିର ଯାଇ ଅନାଳେ ଭୀଷ୍ମ ପିଣ୍ଡ ଦହି। ମୁହୂର୍ତ୍ତେ ବସି ଦୁଃଖ ମନେ ଉଠି ସକଳ ମହାଜନେ। ଯେ ଯାହା ମତେ ସ୍ତୁତି କଲେ ନମିଲେ କୃଷ୍ଣ ପାଦ ତଳେ। ଉଠି ସକଳେ ତୋଷ ଚିତ୍ତେ ଗୃହେ ଚଳିଲେ
जेझा मते पाण्डवे कृष्णर संगते हस्तिना मिलिले तुरीते तक्षणे अन्तपुरे जाई अंध गांधारींकी बुझाई गोविंद धृत राष्ट्र बोले युधिष्ठिरंकु राजा कले से राजधर्मे राज्य कला जा पितृपिता महे थिला एमंते करी राजपण संगते घेनी नारायण से नारायण पादगत शरण दास जगन्नाथ से नारायण पादगत शरण दास जगन्नाथ। इति श्रीमद्भागवते महापुराणे परमहंस्यां संहितायां प्रथमस्कन्धे युधिष्ठिरराज्यलाभो नाम नवमोऽध्यायः।